ପ୍ରଥିତ ଯଶା ସାହିତ୍ୟ ସାଧକ ମନୋଜ ଦାସଙ୍କର ଆଜିର ଏ ଗପଟି ମଣିଷର ଆଖି ଖୋଲିଦେବା ନିମନ୍ତେ ଅଭିପ୍ରେତ ଆଜିର ଗପ ରାକ୍ଷସର ସନ୍ଧାନରେ ବହୁକାଳ ତଳର କଥା ବିଶାଳ ଅରଣ୍ୟ ପାଖରେ ଥାଏ ଗୋଟାଏ ଛୋଟିଆ ସହର ସେଗୁଡ଼ିକ ହେଲା ସେ ରାଜ୍ୟର ରାଜଧାନୀ ଅନ୍ୟ ସବୁ ଗାଁ ଗଣ୍ଡା ସହର ନଗରର ଲୋକଙ୍କ ଭଳି ସେ ସହରର ସବୁ ଲୋକ ବି କାମଦାମ କରୁଥାନ୍ତି କିଏ ବେପାର କରୁଥାଏ ତ କିଏ ଚାକିରୀ କରୁଥାଏ କିଏ ମୂଲ ଲାଗୁଥାଏ ତ କିଏ ଶଗଡ଼ ବା ଘୋଡ଼ାଗାଡ଼ି ଚଳଉଥାଏ କିନ୍ତୁ ବିଲକୁଲ କିଛି କରୁନଥିବା ଲୋକ ବି ସେ ସହରରେ ଥିଲେ ସେମାନଙ୍କ ସଂଖ୍ୟା ତିନି ତିନିହେଁ ଯୁବକ ସେମାନଙ୍କ ବାପାମାନଙ୍କର ବିପୁଳ ସମ୍ପତ୍ତି ଥାଏ ତେଣୁ ସନ୍ତାନ ତିନୋଟି ହୁଏ ତ ଭାବିଥିବେ ଯେ ସେମାନେ କାମଦାମ କରି ଅନ୍ୟମାନଙ୍କୁ ସେସବୁ କାମ କରିବାର ସୁଯୋଗରୁ କାହିଁକି ବଞ୍ଚିତ କରିବେ ତେବେ ସେମାନେ ଯେ କିଛି କରୁନଥିଲେ ସେ କଥା କହିହେବ ନାହିଁ ସହର ସୀମାନ୍ତରେ ଥାଏ ଗୋଟାଏ ବିଳାସପୂର୍ଣ୍ଣ ଭୋଜନାଳୟ ତାହା ପାନାଳୟ ମଧ୍ୟ ଅଧିକାଂଶବେଳେ ସେ ତିନି ଜଣ ସେହିଠାରେ ବସି ଭିନ୍ନ ଭିନ୍ନ କିସମର ସୁଖାଦ୍ୟ ସହ ସୁରାପାନ କର୍ମରେ ବ୍ୟସ୍ତ ରହୁଥିବାର ଦେଖାଯାଉଥାଏ ଶୁଭେଚ୍ଛୁମାନେ ସେମାନଙ୍କୁ କିଛି ଭଲ ପରାମର୍ଶ ଦେବାକୁ ସାହସ କରୁନଥାନ୍ତି କାରଣ ସେମାନଙ୍କ ତୁଣ୍ଡରୁ କୌଣସି ସାଧୁ ଶବ୍ଦ ପ୍ରାୟ ବାହାରୁ ନଥାଏ ସେ ଭୋଜନାଳୟରେ ସର୍ବଦା ହସଖୁସିର ବାତାବରଣ ବିରାଜୁଥାଏ କିନ୍ତୁ କିଛି ଦିନ ଧରି ଗରାଖମାନେ ତଥା ଭୋଜନାଳୟର ପରିଚାଳକ ଓ କର୍ମଚାରୀମାନେ ବଡ଼ ଗମ୍ଭୀର ଦିଶୁଥାନ୍ତି ତେବେ ସେମିତି ଭାବ ଯେ ଖାଲି ସେମାନଙ୍କ ମୁହଁରେ ଫୁଟି ଉଠୁଥିଲା ତାହା ନୁହେଁ ସାରା ସହରରେ ଖେଳୁଥିଲା ଆତଙ୍କ କାରଣ କାହୁ ଆସିକି ଜାଣି ସହର ପାଖ ଅରଣ୍ୟରେ କେତେ ଦିନ ହେଲା ଗୋଟାଏ ରାକ୍ଷସ ଡେରା ପକାଇଥିଲା ଅବଶ୍ୟ ରାକ୍ଷସ ହେଉ ବା ଦାନବ ହେଉ କେଉଁଠି ନା କେଉଁଠି ତ ତାକୁ ନିଶ୍ଚୟ ରହିବାକୁ ପଡ଼ିବ ଅତଏବ ସେ ବଣରେ ରହିଲେ କାହାର କ'ଣ ଯାଏ ଆସେ କଥା ହେଲା ସେ ରାକ୍ଷସଟି ସହରର ମାୟାରେ ପଡ଼ିଯାଇଥିଲା ନା ସହରର ଦୋକାନ ବଜାର ନଅରବା ମନ୍ଦିର ପୁରାତନ କୀର୍ତ୍ତି ଏସବୁରେ ତା'ର ଆଗ୍ରହ ନଥିଲା ସେ ପ୍ରକୃତରେ ସହରବାସୀଙ୍କ ମାୟାରେ ପଡ଼ିଥିଲା ଅର୍ଥାତ୍ ପ୍ରତି ରାତିରେ ସହର ଭିତରକୁ ପଶିଆସି ସେ ସିପାହୀ ହେଉ ବା ସାହେବ ହେଉ ଓକିଲ ହେଉ ବା କବିରାଜ ହେଉ ଯାହାକୁ ପାଉଥିଲା ତାକୁ ଚଟକିନା ଧରି ନେଇ ପାଟିରେ ପୂରାଇ ଦେଉଥିଲା ରାସ୍ତାଘାଟରେ କେହି ନ ମିଳିଲେ ସେ ଗୋଟାଏ ଗୋଟାଏ ଘର ଦରଜାକୁ ଗୋଟାଏ ଗୋଟାଏ ଧକ୍କାରେ ଭାଙ୍ଗି ପକାଇ ଭିତରୁ ମଣିଷଙ୍କୁ ଟାଣି ନେଇ ଆସି ଉଦର ପୂର୍ଣ୍ଣ କରୁଥାଏ ପରିସ୍ଥିତି ଏମିତି ହୋଇଥିଲାବେଳେ ଦିନେ ଭୋଜନାଳୟ ଆଗ ଦେଇ ରଜାଙ୍କ ରଟୁଆଳ ଘୋଷଣା କରି କରି ଯାଉଥିବାର ଶୁଣାଗଲା କି ଯିଏ ସେ ରାକ୍ଷସକୁ ନିଧନ କରିପାରିବ ସେ ପାଇବ ଅର୍ଦ୍ଧେକ ରାଜ୍ୟ ଏବଂ ରାଜକନ୍ୟା

अवश्य आम्ही राजा तिनितीनोटी राजकन्या पैठ करु ठीक ठीक ठी दुस्रोता बक्ता रे हात पिटी तुम्ही बाहाबा देले काळ विळम्ब नकरी दिन तिन बंधु लाठी तलवार धरी बण भितर प्रवेश कले कलेटर आसुथ जण बुढा सुजोग पाइले को मन सुजके जन ताकटा थिला जुवक द दैनंदिन कार्यसूचीर अंतर्भुक्त हैरे बुढा तू अथर्व एमिथ्या बचिचु काहीकि সে তা রাস্তা রি পচারে তুমি তোমাকে যৌবনর কিছু কিছু মতো দিয়ে কথা ছেড়ি যা মুি না কিন্তু বঞ্চি বলে যে পচার সে কথা মো বিধা তাকে পচার যন্মদেলা সেই একা জাঁ মু মরি উচিত তুমি সেটা পুরাইব দরকার না কহ বড়ে বসছ কী বুড়া পচার ও তুমি জাণিন পড়া গোটাই দুর্দান্ত রাক্ষস আসে এটি রা যুবক মানে আউ কিছি কে পূর্বরু বুড়া কহিলা তমে তুমি তাকে মারাকে বাহারিছ তেম আউ ডেরি কর নাহি আগরে সেই যেউ তী গুমফাটি দিশুছি এইনে নিয়ে রাখস তাহারি ভিতরে নিঘোড় নিদরে শুছি তাকে মারবার এইটা সুবর্ণ সুযোগ যুবক মানে সড়খি ঠিয়া হেলে নিজ নিজ বাহুটি মান দোহলাই নিজ নিজ বড় সম্পর্কের নিশ্চিত হেলে। লাঠি তলুয়ার বাগেই ধরি গুম্ফা আড়ে হেলে অগ্রসর ଗୁମ୍ଫା ମୁହଁ ପାଖରେ ପହଞ୍ଚିବା ବେଳକୁ ପ୍ରତ୍ୟେକ ଅବଶ୍ୟ କମ୍ପୁଥିଲେ କିନ୍ତୁ କେହି କାହା ଆଗରେ ନିଜ ଦୁର୍ବଳତା ପ୍ରକଟ କରିବାକୁ ପ୍ରସ୍ତୁତ ନଥିଲେ ଅତି ଧୀର ପଦକ୍ଷେପରେ ସେମାନେ ଅନ୍ଧକାର ଗୁମ୍ଫା ଭିତରକୁ ପ୍ରବେଶ କଲେ କିନ୍ତୁ ଅନ୍ଧକାର ଭିତରେ ଝକମକ୍ କରୁଛି କ'ଣ ସେମାନେ ପାଖକୁ ଯାଇ ଯାହା ଦେଖିଲେ ସେଥିରେ ସେମାନଙ୍କ ହାତରୁ ଲାଠି ତଲୱାର ଖସି ପଡ଼ିଲା ଭୟରେ ନୁହେଁ ପୁଲକର ଉତ୍ତେଜନାରେ ଯାହା ଝକମକ୍ କରୁଥିଲା ତାହା ଥିଲା ହୀରାନୀଳ ମୋତି ମାଣିକ୍ୟର ଗୋଟାଏ କୁଢ଼ ରାକ୍ଷସ କଥା ସେମାନେ ପାସରି ଦେଲେ ପ୍ରଶ୍ନ ହେଲା ଏସବୁ ସେମାନେ ନିଜ ନିଜ ଘରକୁ କେମିତି ବୋହି ନେବେ ଦିନବେଳେ କାମଟା ସୁବିଧାଜନକ ହେବ ନାହିଁ ଲୋକେ ଜାଣିବେ ରାଜା ସେ ଐଶ୍ୱର୍ଯ୍ୟ ତାଙ୍କ ଅରଣ୍ୟରୁ ମିଳିଛି ବୋଲି କହି ନିଜ ଗନ୍ତା ଘରକୁ ନେଇଯାଇପାରନ୍ତି ଅତଏବ ଟିକିଏ ଅନ୍ଧାର ହେଲେ ସେସବୁ ନେଇଯିବା ବୁଦ୍ଧିମାନର କାମ ହେବ କିନ୍ତୁ ସେତେବେଳେ ଯାଏ ଅକ୍ଷିଆ ଅପିଆ ରହିବା କଥା କ'ଣ ସହଜ ଯିଏ ବୟସରେ ସବୁଠୁ ସାନ ତାକୁ ଦାୟିତ୍ୱ ଦିଆଗଲା ସେ ସହରକୁ ଯାଇ ସୁଖାଦ୍ୟ ସୁରା ଏବଂ ଏକୁଟିଆ ଗୋଟାଏ ଶଗଡ଼ ଧରିଆସୁ ଏ ରତ୍ନରାଶିର ଓଜନ କମ୍ ନୁହେଁ କନିଷ୍ଠ ବନ୍ଧୁ ଚାଲିଯିବା ମାତ୍ରେ ଦୁଇ ହିତେଇଶୀ ବନ୍ଧୁ ପରସ୍ପର ପରାମର୍ଶ କଲେ ଏ ଐଶ୍ୱର୍ଯ୍ୟକୁ ତିନି ଭାଗ କରିବା କ'ଣ ନିହାତି ଜରୁରୀ ଦୁଇ ଭାଗ କଲେ ତ ଚଳିବ ଚିନ୍ତା ଅନୁସାରେ କାମ କରିବାକୁ ସେମାନେ ପ୍ରସ୍ତୁତ ହୋଇ ରହିଲେ ସୂର୍ଯ୍ୟାସ୍ତ ବେଳକୁ ହରସିତ କନିଷ୍ଠ ବନ୍ଧୁ ଗୁଣୁ ଗୁଣୁ ଗୀତ ବୋଲି ଶଗଡ଼ ଧରି ପହଞ୍ଚି ଓହ୍ଲାଇବାକୁ ଯାଉଛି ଷଡ଼ଯନ୍ତ୍ରକାରୀ ଦୁଇ ବନ୍ଧୁ ତାକୁ ପଛରୁ ଆକ୍ରମଣ କରି ମାରିଦେଲେ ଏଣିକି ସେମାନେ ଶଗଡ଼ରେ ଧନରତ୍ନ ବୋଝେଇ କରିବା କଥା ତହିଁ ପୂର୍ବରୁ କନିଷ୍ଠ ବନ୍ଧୁଟି ଆଣିଥିବା ଖାଦ୍ୟପେୟର ସଦ୍ବ୍ୟବହାର କରିବାକୁ ବସିଗଲେ ଦୁଇ ବନ୍ଧୁ କନିଷ୍ଠ ବନ୍ଧୁଟି କମ୍ ଚତୁର ନଥିଲା ସିଏ ବି ଭାବିଥିଲା ଐଶ୍ୱର୍ଯ୍ୟକୁ ତିନି ଭାଗ ନ କରି ସମୁଦାୟ ନିଜେ କାହିଁକି ଉପଭୋଗ ନ କରିବ ଏ ଗଠନମୂଳକ ଚିନ୍ତା ଅନୁସାରେ ସେ କାମ କରିଥାଏ ଖାଦ୍ୟପେୟରେ ମାରାତ୍ମକ ବିଷ ମିଶାଇ ଆଣିଥାଏ ଦୁଇ ବନ୍ଧୁ ପେଟ ପୂରାଇ ଖାଇଲେ ଜୀବନର ଶେଷ ଆହାର ସୂର୍ଯ୍ୟ ଅସ୍ତଗଲେ ଅନ୍ଧକାର ଘୋଟିଆସିଲା ସେ ତିନି ଗୋଟି ପ୍ରାଣହୀନ ଦେହ ଉପରେ ରାକ୍ଷସ ରହିଲା ନିରାପଦ ଲୋଭ ଆଉ ବିଶ୍ୱାସଘାତକ ରୂପକ ରାକ୍ଷସ ସେମାନଙ୍କୁ ନିଧନ କଲା ସେମାନେ ରାକ୍ଷସକୁ ବାହାରେ ଖୋଜୁଥିଲେ ଅସଲ ରାକ୍ଷସ ଲୁଚି ରହିଥିଲା ସେମାନଙ୍କ ନିଜ ଚେତନାରେ